ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟାକୁ ନେଇ ଅନନ୍ତପୁର ଡାକ୍ତରଖାନା ପାର୍ଶ୍ୱରେ କ୍ରିୟାନୁଷ୍ଠାନ କମିଟିର ଧାରଣା। ଏହି ଡାକ୍ତରଖାନା ଉପରେ ସୋର, ବାହାନଗା ଓ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରୁ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଦୀର୍ଘ ଦିନ ଧରି ଡାକ୍ତରଖାନାରେ ଡାକ୍ତର ଓ କର୍ମଚାରୀ ପଦବୀ ଖାଲି ପଡ଼ିଥିବା ସହିତ ବିଭିନ୍ନ ସମସ୍ୟାକୁ ନେଇ ଏହି ଧାରଣା ଦିଆଯାଇଥିବା ଜଣାପଡ଼ିଛି। ଏହିପରି ବିଭିନ୍ନ ଦାବିକୁ ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଉଥିଲେ ମଧ୍ୟ ଏହାର କୌଣସି ସମାଧାନ ମିଳିପାରୁ ନଥିବାରୁ ଆଜି ସକାଳେ 9ଟା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଏହି ଧାରଣା ଦିଆଯାଇଥିଲା ବୋଲି ଜଣାପଡ଼ିଛି। ସରକାର ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି କ୍ରିୟାନୁଷ୍ଠାନର ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦେବଗିରି ନ୍ୟୁଜ୍। ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ହେଉଛି ଗୋଟେ ଲୋକର ହେଉଛି ସାଧାରଣ ସେବା, ଯେଉଁଟାକି ଆଜି ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବହୁତ ଦିନ ଧରି ଅବହେଳିତ ହୋଇ ଆସିଛି। ବିଭିନ୍ନ ପ୍ରକାର ସମସ୍ୟା ମାନେ ଉପରିସ୍ଥ ଅଧିକାରୀଙ୍କ ଠାରେ ଉପସ୍ଥାପନ କଲେ ମଧ୍ୟ ତା ମୌଳିକ ସୁବିଧାରୁ ପର୍ଯ୍ୟନ୍ତ ବଞ୍ଚିତ ହୋଇଛି। ଆଉ ଏଠାରେ ଷ୍ଟାଫ୍ ନାହାନ୍ତି, ଡାକ୍ତରମାନଙ୍କର ଅଭାବ, ଫାର୍ମାସିଷ୍ଟ ଷ୍ଟାଫ୍ମାନଙ୍କର ଅଭାବ। ଏଠି ଷ୍ଟାଫ୍ମାନଙ୍କର ରହିବା ପାଇଁ ବାସସ୍ଥାନ ମଧ୍ୟ ନାହିଁ। ଆଉ ଯେଉଁ ଭଗ୍ନାବଶେଷ ବହୁ ଦିନ ଧରି ସାପ ବେଙ୍ଗରେ ଆବୃତ ହୋଇ ରହିଛି, ତାହାକୁ ମଧ୍ୟ ନିଷ୍କାସନ କରାହେଉନି ବା ତାକୁ ଆବର୍ଜନା ହଟା ହେଉନାହିଁ। ଆଉ ଡାକ୍ତରଖାନାଟି ତଳ ସ୍ତର ରହିଥିବାରୁ ସମସ୍ତ ପାଣି ବୋଧେ ସେଇ ଡାକ୍ତରଖାନା ଦେଇ ଯାଉଛି, ଯାହାଦ୍ୱାରା କି ହନ୍ତସନ୍ତ ଭାବରେ ବହୁ ମାନେ ମଶା ଦ୍ରବ୍ୟ ଆଦି ସୃଷ୍ଟି ହେଉଛନ୍ତି। ବିଗତ 2024 ମସିହା ଡିସେମ୍ବର ମାସରେ ସରକାରଙ୍କର ଆମେ ଦୃଷ୍ଟି ଆକର୍ଷଣ, ଏଠି ନିର୍ଦ୍ଦିଷ୍ଟ ଭାବେ ଏଠି କେବଳ ଗୋଟିଏ କୌଣସି ଅନୁଷ୍ଠାନ ନୁହେଁ, ସାମୂହିକ ଭାବେ ଜନସାଧାରଣ ତରଫରୁ ଦାବିପତ୍ର ଦିଆଯାଇଥିଲା। କ୍ରମାନ୍ୱୟରେ ଅନନ୍ତପୁର ଡାକ୍ତରଖାନାରୁ ବାରମ୍ବାର ଡାକ୍ତରମାନଙ୍କର ଉଚ୍ଚଶିକ୍ଷା ଆଳରେ ଡାକ୍ତର ନାହାନ୍ତି, ବଦଳି ହେଉଛନ୍ତି। ସାତଟି ଡାକ୍ତର 2023 ମସିହାରେ ଥିଲେ, 2024 ମସିହାରେ ସଂଖ୍ୟା ଆସି ପହଞ୍ଚିଲା ଚାରିରେ, ଆଜି ସଂଖ୍ୟା ପହଞ୍ଚୁଛି ତିନିରେ। କ୍ରମାନ୍ୱୟରେ ଡାକ୍ତରମାନେ ଗୋଟେ ଗୋଟେ ସରକାର ବଦଳି କରୁଛନ୍ତି କିମ୍ବା ଯିଏ ଉଚ୍ଚଶିକ୍ଷା ପାଇଁ ଯାଉଛନ୍ତି, ସେ ଆଉ ଫେରୁନାହାନ୍ତି ଏବଂ ଯାହାଫଳରେ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସୋର ବ୍ଲକ, ବାହାନଗା ବ୍ଲକ ଏବଂ ବାସୁଦେବପୁର ବ୍ଲକର ପାଖାପାଖି 12 ଗୋଟି ପଞ୍ଚାୟତର ଲକ୍ଷାଧିକ ଲୋକ ନିର୍ଭରଶୀଳ। କାଂସବାଂଶ ନଦୀ ଅବବାହିକା, ଏପଟେ ବଙ୍ଗୋପସାଗର, ଏଇ ଯେଉଁ ମଧ୍ୟସ୍ଥଳରେ ନଦୀର ଉପାନ୍ତ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଥିବା ସୋର ନିର୍ବାଚନ ମଣ୍ଡଳୀ, ସୋର ବ୍ଲକର ସର୍ବପୁରାତନ ଅନୁଷ୍ଠାନ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି ଅବସ୍ଥା, କେବଳ ନାଁକୁ ମାତ୍ର ଲେଖାଯାଇଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ୟାର ଏଠିକାର ଯିଏ ମେଡ଼ିକାଲ ଅଫିସର, ସେ ଦରମା ମଧ୍ୟ ଏଠୁ ପାଉନାହାନ୍ତି, ଇଏ ଅନ୍ୟ ଉପରେ ନିର୍ଭରଶୀଳ ଅଛନ୍ତି। ଏ ଦାବି, ଏ ଆହ୍ୱାନ, ଯେଉଁ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆମେ ବାରମ୍ବାର ଲିଖିତ ଦାବି ସତ୍ତ୍ୱେ ଆଜି ବାଧ୍ୟ ହେଉଛୁ ବସିବା ପାଇଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏ ଜନ ଆନ୍ଦୋଳନ ସାମିଲ ହେଇଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଏଇଭଳି ଗୋଟେ ରିମୋଟ୍ ଅଞ୍ଚଳ, ଯେଉଁଠି ବର୍ଷରେ 4 ମାସ ବନ୍ୟା ତାର ତାଣ୍ଡବ ଲୀଳା ରଚୁଛି, ଯେଉଁଠି ଲୋକଙ୍କ ପାଖରେ ମୌଳିକ ସ୍ୱାସ୍ଥ୍ୟ ସେବା ମିଳିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ହେଲା ଏ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କ'ଣ ପାଇଁ ଅବହେଳା? ଏଠି ଗୋଟିଏ ବିଲ୍ଡିଂ ଆପଣଙ୍କର ଦେଖନ୍ତୁ, 40 ବର୍ଷ ହେଲା କନଷ୍ଟ୍ରକ୍ଟେଡ୍ ହେଇକି ରହିଛି, ଡିସମେଣ୍ଟଲିଂ ହେଇପାରୁନି। ଏଠି ବିପିଏମ୍ୟୁ ଯେଉଁ ଥିଲା, ବ୍ଲକ ପ୍ରୋଗ୍ରାମିଂ ମେଡ଼ିକାଲ ୟୁନିଟ୍ ଯେଉଁଟା ଥିଲା, ଏ ବ୍ଲକ ସ୍ତରୀୟ ପ୍ରୋଗ୍ରାମିଂ ୟୁନିଟ୍ ବି ନାହିଁ। ଏଠି ଆପଣଙ୍କର ମୋବାଇଲ ଟର୍ଚ୍ଚରେ ଡ୍ରେସିଂ ହେଉଛି, ଥ୍ରୀ ଫେଜ୍ କରେଣ୍ଟ ନାହିଁ। ଏଇ ଏ ସମସ୍ୟା ଗୁଡ଼ିକ ଅତ୍ୟନ୍ତ ସ୍ପର୍ଶକାତର। ଏଥିପାଇଁ ମୁଁ ପ୍ରଥମେ ତ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି କ୍ରିୟାନୁଷ୍ଠାନ କମିଟିକୁ ଏବଂ ଆଶା ରଖିବା ଯେ ନିଶ୍ଚିତ ବିଗତ ସରକାର ସମୟରେ ବହୁତ କାର୍ଯ୍ୟକ୍ରମ ଉନ୍ନତିମାନର ହେଇଛି। ଏ ସରକାର ଠାରୁ ମଧ୍ୟ ଆମେ ଆଶା ରଖିବା, ଏ ଡାକ୍ତର ପଦବୀ ପୂରଣ ସହିତ ୟାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବା ସମ୍ପୂର୍ଣ୍ଣ ମାନ୍ୟତା ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ସେବାକୁ ମିଳୁ, ଇଏ ଆଜିର ଦାବି।